ଆମର ଅର୍ଗାନାଇଜେସନ୍ 3 ବର୍ଷର, କିନ୍ତୁ ମୁଁ ମାନେ ପଥପ୍ରାନ୍ତ ସେବା ମୁଁ ରଥ ସମୟରେ ବି ଯୋଗାଏ। ବର୍ତ୍ତମାନ ଯେହେତୁ ଲୋକନାଥଙ୍କର ପାଣିଢଳ ଚାଲିଛି, ଆମ ଲିଙ୍ଗରାଜଙ୍କର ପାଣିଢଳ ଚାଲିଛି, ଶିବଙ୍କ ପାଇଁ ଲୋକମାନେ କାଉଡ଼ିଆମାନେ ରାସ୍ତାରେ ଯାଉଛନ୍ତି, ବହୁତ ପଥରେ ତାଙ୍କୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଇଆ ଭାବିକି ଆମେ ପାଖାପାଖି 2017ରୁ ସେବା ଯୋଗାଉଥିଲୁ, ଆଉ ଏଇ 2 ବର୍ଷ କୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ତ ଯେହେତୁ ଆମର ସେବା ମଧ୍ୟ ବନ୍ଦ ଥିଲା, ପୁଣି ଏ ବର୍ଷ ଆମେ କରିବୁ ବୋଲି ଥାର୍ଡ଼ ପାଳିରେ କରୁଛୁ, ପୁଣି ଫୋର୍ଥ ପାଳିରେ ମଧ୍ୟ କରିବୁ। ଆଉ କେତେ ବର୍ଷ ହେଲାଣି ମାନେ ଆପଣ ସେତେବେଳେ 3 ବର୍ଷ କରିଥିଲୁ, ମଝିରେ 2 ବର୍ଷ ବନ୍ଦ ଥିଲା, ଏବେ ପୁଣି ଏଇଥରକୁ ପୁଣି ଆରମ୍ଭ କରୁଛୁ, ଆଗକୁ ବି ଚାଲିଛି। କେମିତି ମନକୁ ଆସିଲା ଏଇ ଜିନିଷଟା କରିବେ ବୋଲି? ଶିବ ଶମ୍ଭୁ ସମସ୍ତେ ଆମେ ଯେହେତୁ ଓଡ଼ିଆ, ଓଡ଼ିଆମାନଙ୍କର ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସେ ବିଷପାନ କରି ଆମମାନଙ୍କୁ ମାନେ ଏଇ ଜୀବନ ସୃଷ୍ଟିର ଆଧାର ରକ୍ଷା କରିଥିଲେ, ତ ସେଇ ମାନେ ଉଦ୍ଦେଶ୍ୟ ନେଇ ଆଉ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଲୋକମାନେ ଗୋଟେ ମାନସିକ କରି ସମସ୍ତେ ନିଜର ମାନସିକ ପାଇଁ ହିଁ କିଏ 10 କିଲୋମିଟର, କିଏ 20 କିଲୋମିଟର, କିଏ 50 କିଲୋମିଟର, କିଏ 100 କିଲୋମିଟର ଏମିତି ଚାଲି କାଉଡ଼ିଆ ସାଜି ସୁନ୍ଦର ଭାବରେ ନିଜର ଯେଉଁ ମାନସିକ ରଖିଥାନ୍ତି ତାକୁ ପୂରଣ କରନ୍ତି, ଆଉ ସେ ଶୈବପୀଠରେ ପାଣି ଢାଳନ୍ତି। ତ ସେଇ ଯେଉଁ ଆମର ସେଇ ଓଡ଼ିଆମାନଙ୍କର ଏଇ ଯେଉଁ ଅଛି ଶୈଳୀ, ଓଡ଼ିଆ ନୁହେଁ, ପ୍ରତ୍ୟେକ ହିନ୍ଦୁମାନଙ୍କର ଏଇ ପର୍ବ, ଆମେ ହିନ୍ଦୁ ହିସାବରେ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଲୁକ୍ନୋ ଫାଉଣ୍ଡେସନ୍, ଯାହାକି ଫାଉଣ୍ଡେସନ୍ ତରଫରୁ ବୋଲବମ୍ ଭକ୍ତମାନଙ୍କ ପାଇଁ ଆଜି ଗୋଟେ ଶିବିର, ସେବା ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ତାଙ୍କ ପାଇଁ ଭୋଜନ ଏବଂ ତାଙ୍କର ସେବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ୍ ହେଉ ବା ତାଙ୍କୁ ମେସେଜ୍ କରିବାର ହେଉ, ଏସବୁ ମସାଜ କରିବାର ଏସବୁ ଜିନିଷର ଫ୍ୟାସିଲିଟି ଏଠି ରଖାଯାଇଛି, ଏବଂ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏବଂ ତା ସହିତ ସେମାନେ କେମିତି ରିଲାକ୍ସ ହେବେ ବା ତାଙ୍କୁ ଚାଲିବା ପାଇଁ ଆଉ ଗୋଟେ ଖୋରାକ ଦେବା ପାଇଁ ଏଠି ଭଜନର ମଧ୍ୟ ଆୟୋଜନ କରାଯାଇଛି। ମୁଁ ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଯେହେତୁ ଏଇ ଶ୍ରାବଣ ମାସରେ ଯେଉଁ ବୋଲବମ୍ ଭକ୍ତମାନଙ୍କର ଭିଡ଼ ହୁଏ, ବାକି ଭିଡ଼ଟି ଲୋକମାନେ ଦେଖନ୍ତି ଯେ ସମସ୍ତେ ଆମର ଏଇ ଯେଉଁ ବାଇପାସ୍, ପୁରୀ ବାଇପାସ୍ ପଟେ ବହୁତ ଭିଡ଼ ହୁଏ, ତ ସେଥିପାଇଁ ଏଠି ସ୍ଥାନେ ସ୍ଥାନେ ଜାଗାରେ ମଧ୍ୟ ଏଇଭଳିଆ ଶିବିର କରାଯାଇଛି। ଆଉ ତା ସହିତ ଡୁବିନ୍ ଫାଉଣ୍ଡେସନ୍ର ଏଇ କାର୍ଯ୍ୟକ୍ରମକୁ ଆମେ ବହୁତ ସମସ୍ତେ ସ୍ୱାଗତ କରୁଛୁ। ପ୍ରତିବର୍ଷ ମଧ୍ୟ ଏଇଟା ଆୟୋଜନ କରାଯାଉଥିଲା, କେବଳ କୋଭିଡ଼ କଟକଣା ଭିତରେ 2 ବର୍ଷର ଏଇ ପ୍ରଭାବ ନଥିଲା, ଏବଂ ସେତେବେଳେ ବୋଲବମ୍ର ବ୍ୟବସ୍ଥା ନଥିଲା, ଯିବାକୁ ଭକ୍ତମାନେ ଯାଉନଥିଲେ, କିନ୍ତୁ ପୁଣି ଏଇ ବର୍ଷ 2022 ପୁଣି ଥରେ ଏଇ ଆୟୋଜନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି, ଏଠି ଭକ୍ତମାନଙ୍କର ସମାଗମ ସହିତ ତାଙ୍କୁ ଭଜନ ଏବଂ ତାଙ୍କର ଭୋଜନ ଏବଂ ତା ସହିତ ମାନେ ତାଙ୍କର ବିଭିନ୍ନ ପ୍ରକାର ସେବା, ତାଙ୍କ ପଦ ସେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା। ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ କରୁଛନ୍ତି ବୋଲବମ୍ ସେବା ଶିବିର, ହେଲା, ତା ବିଷୟରେ କ'ଣ କହିବେ? ଡୁବିନ୍ ଫାଉଣ୍ଡେସନ୍ ତରଫରୁ ଆମର ଏ ପ୍ରୟାସ ସବୁବେଳେ ଏମିତି ଜାରି ରହିବ, ସବୁ ଲୋକମାନଙ୍କୁ ଏମିତି ବୋଲବମ୍। ଏଇଟା ପ୍ରଥମ ନା ଆପଣଙ୍କ ଆଗରୁ କ'ଣ କରୁଛନ୍ତି? ଆଗରୁ ବି ହେଉଥିଲା ଯେ ଡୁବିନ୍ ଫାଉଣ୍ଡେସନ୍ ପାଇଁ ଆମର ଏଇଠି ଏବେ ଏଇ ବର୍ଷଟା ଏଠି ହେଇଛି, ଆଗକୁ କେମିତି କ'ଣ ଜାରି ରହିବ ସେବା? ଏମିତି ପ୍ରୟାସ ସବୁବେଳେ ଜାରି ରହିବ ସବୁ ବର୍ଷ। ଆଜିର କାର୍ଯ୍ୟକ୍ରମ ବୋଲବମ୍କୁ କେମିତି ଆପଣ ସେବା ଯୋଗାଇଦେବେ? ପୁରା ସେବା, ଖାଦ୍ୟପେୟଠୁ ଆରମ୍ଭ କରିକି ଲୋକଙ୍କର ଗୋଡ଼ ହାତ ଯାହା ଅସୁବିଧା ସୁବିଧା ହେବ ତା ପାଇଁ ବି, ପ୍ଲସ୍ ଆମର ମେଲୋଡ଼ି ତାଙ୍କ ପାଇଁ ଭଜନ ସମାରୋହ ରଖିଛୁ, ସେମାନେ ବି ଏଣ୍ଟରଟେନମେଣ୍ଟ କରିବେ, ତା ପାଇଁ କିଛି ଅସୁବିଧା ନାହିଁ। ବାକି ସାରା ଆମେ ପୁରା ଜାଗ୍ରତ ରହିକି ତାଙ୍କ ସେବା କରିବୁ। ଶିବଙ୍କର ଉପାସନାର ମାସ ଶ୍ରାବଣ ମାସ, ଆଜି ଡୁଡ଼ୁନ୍ ଫାଉଣ୍ଡେସନ୍ ଏକ ନିଆରା, ତାର ଏକ ସାମାଜିକ ସେବା ଯୋଗାଉଛି, ଯାହାକି କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆଜି ଏକ ଶିବିର କରାଯାଇଛି, ଯେଉଁଠି କାଉଡ଼ିଆମାନେ ବସିପାରିବେ, ତାଙ୍କ ଉପଶମ ଟିକେ କରିବା ପାଇଁ ତାଙ୍କ କଷ୍ଟରୁ ଏଠି ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେମିତିକି ସ୍ୱାସ୍ଥ୍ୟ ସେବା ରଖାହୋଇଛି, ଏହା ସହିତ ଖାଦ୍ୟପେୟ ବ୍ୟବସ୍ଥା ହୋଇଛି, ତା ସହିତ ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟା ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର କଥା ଏଠି ହେଉଛି। ତା ସହିତ କଥା ହେଉଛି ଯେ ଡୁଡ଼ୁନ୍ ଫାଉଣ୍ଡେସନ୍ କେବଳ ଏଇ କାମ କରେନି, ବହୁ କାମ କରୁଛି, ଭୁବନେଶ୍ୱରରେ ସର୍ବାଧିକ ସେବା ଯୋଗାଉଥିବା ସଂଗଠନ, ତା ସହିତ ମଧ୍ୟ ଇଏ ଗୋଟେ ସେବା ତା'ର ଯୋଡ଼ି ହୋଇଛି, ଗୋଟେ ଭଲ କଥା। କିନ୍ତୁ ଆଜି ଏଇଠି ହେଉଛି, ଆସନ୍ତା ସପ୍ତାହରେ କଟକ ରୋଡ଼୍ରେ ପୁଣି ଆରମ୍ଭ ହେବ, କାହିଁକିନା ଏଠି ଲୋକନାଥଙ୍କ ପାଇଁ ଏ ଯେଉଁ ରାସ୍ତାରେ ସେବା ହେଉଛି, ଯେଉଁମାନେ ଲୋକନାଥଙ୍କ ପାଇଁ ଯାଉଛନ୍ତି, ଯେଉଁମାନେ ଲିଙ୍ଗରାଜ ପାଖକୁ ଯିବେ ସେମାନେ ପାଣ୍ଡେଳିଆକୁ, ସେମାନଙ୍କ ପାଇଁ କରାଯିବ ଆମର କଟକ ରୋଡ଼୍ରେ। ଆଉ ଯାହା ହଉ, ମୋ ଭଉଣୀ ବନ୍ଦନାକୁ ବହୁତ ବହୁତ ଧନ୍ୟବାଦ, ତା'ର ଏଇଭଳି ଚିନ୍ତାଧାରା, ସେବା ମାନସିକତା ତା'ର ଏଇଟା ଉଜ୍ଜୀବିତ ହେଉ, ସବୁବେଳେ ରହିଥାଉ, ତା'ର ଭବିଷ୍ୟତ ରୁଦ୍ଧିମନ୍ତ ହେଉ, ଆହୁରି ସଶକ୍ତ ହେଉ, ସେବା ଆହୁରି ବଢ଼ି ଚାଲୁ, ଏହା ହିଁ କାମନା।